जय गुरु समस्त को स्वागत करुच्ची तुम मानकर सत्यव्रत मिश्र क्लासेस को तो चाहिदा सूची आ चाहिदा रेखा पिले जमी कहले जे मन रख दि प्रकार चाहिदा सूची दि प्रकार चाहिदा रेखा पड़िया गोटे कौन ना आम व्यक्तिगत भाव में मोर पर्सनाली है जोटा मैंने व्यष्टि अर्थनीति भितर पड़े जे मोर व्यक्तिगत चाहिदा सब कौन कौन रही तुम ये देख मुझे लिखी व्यक्तिगत चाहिदा सूची नु कि ये लिखी कौन व्यक्तिगत चाहिदा सूची आउ जोटा पूर्व क्लास केवल से जिनसटा ये मुझे रखीदी आ कि नहीं है व्यक्तिगत चाहिदा सूची पहले आगुरु कही रखुच्छे यहाँ किसी लंग क्वेश्चन नुह बुझिपार्च कि या पर जोटा तुम आसो जो चाहिदार परिवर्तन और चाहिदार परिमाण परिवर्तन सेटा बहुत इंपोर्टेंट पहले मन रख बहुत इंपोर्टेंट सेटा तेणु तुम्हें सेटा को ध्यान दे पढ़ ध्यान दे बुझ आ जो जिन तुम रहा यहाँ चाहिदा सूची क्या कहते व्यक्तिगत चाहिदा सूची बजार चाहिदा सूची व्यक्तिगत चाहिदा रेखा बजार चाहिदा रेखा ए विषय तुम धारणाटा निहांती रहा दरकार कारण ये इंपोर्टेंट जिनस कितु यहाँ एत क्वेश्चन आसला भाई मत लगुना कि कनसेप्टा क्लीयर होते तुमने आगे जो जोगाण पड़ो सप्लाई पे देख जोगाणटा पूरा चाहिदा पर निर्भरशील तुम्हें जीक चाहिदा कर से अनुसार पे जोगाणटा हुए तेणु जोगाण जो चैप्टरटा पढ़ो ना से भल भल क्वेश्चन आसो आ जो क्वेश्चन गुड़ा सब आसो तुम यहाँ न पढ़ी ना से बहुत तुमको हईराण होगा पड़ो तेणु यहाँ जीकटा क्लास करुच्छे पहले भलसे बुझ तुम तो पहले व्यक्तिगत चाहिदा सूची क्या कहते ये लिखिदे कौन ना जड़े व्यक्ति बा गोटे पर आम गोटे जिनस गोटे पर गोटे व्यक्ति बा जड़े व्यक्ति विभिन्न संभाव्य दर में बजार रु कि चाहूवा द्रव्यर भिन्न भिन्न परिमाण तालिका को पे कौन कहते ना व्यक्तिगत चाहिदार सूची बोली कहुए है जमी तुमको कहता चाहिदाटा रेखा बा चाहिदा सूत्र कहते जिते जिते चाहिदा बढ़े जिते कौन हुए ना तार दरटा पे सरी दर जिते जिते बढ़ चाहिदा पे कम दर कमीगले चाहिदाटा बढ़े यहाँ पूर्व क्लास कही तो से जिनसा जहाँ पूर्व क्लास पढ़ते ये से जिनस जे आम देखिले गोटे लोक जो बजार को जाए सी तो सब जिन आनीपारे जी गोटे पर्टिकुला जिन गला देखा रेट बढ़ी आर कम रेट आशार नहीं जाइए है कि जब रेट बढ़ी थोड़ा सी अल्प आणव जदि रेट कमी थोड़ा सी हूँ तो अधिक आनीपे बुझे जिनसटा तेणु गोटे जिनस रहा कौन ना जिते रेटा पे बढ़े जो चाहिदाटा कमी जाए आते दरटा कमी जाए जो चाहिदाटा पे बढ़ी जाए यही अनुसार पे गोटे लोक जो बजार को जाए घर कहते जो देखे जदि अधिक टाँग पड़ो तो बेस आनबू ना आम बेस दरकार नहीं सोटा सब जदि कम पैसा थोड़ा तो बेस आनबू जदि अधिक पैसा थोड़ा तो दुटा कि तीन टाइम नहीं गोटे जेको जिनस तुम घर को पठेले बजार को पठेले तो यही है तो से ही धारा मुझे गोटे चीनी उदाहरण दे गला थर का तो बहरे भी ये जिनसा देता तो ये जो चीनी पीले तुम देखु मो पाखे जो गोटे लोकटे बजार को गला आ देखा चीनी मुझे आनबी जदि कोड़े टाँग लेखे चीनी दाम थी के जी तेल मुझे तीन के जी आनबी मो पे षाठी टाँग अच्छे मुझे तीन के जी आनबी पंद्रह टाँह पाँच के जी आनबी आउ टे अधिक मुझे आनबी बुझीपार्च ना बुझ जिनसा आदि बार टाँह लिखे मुझे सात के जी आनबी तो यही भाव से तार गोटे चाहिदा सूची बा मानसिक स्तर से प्रस्तुत होते गोटे सूचीटे करदे था मुझे केंगे थी मुझे आनबी ये पे व्यक्तिगत चाहिदा सूची बोली तुम कहुए आउ यसटा को पे जिते आने रिप्रेजेंट कै देख ये पुणे आउ थे भल भाव लिखी दूस तुम मुझे चीनी रहा आम जो रहा किलो प्रति दाम आर हूँ कौन किग्रा केते किग्रा से आनबो बुझ जिनसा भलरे देख भलरे बुझ जिते पे दर कमी कमी जाते तार कौन होना चाहिदाटा पे बढ़ी बढ़ी जाए दर बढ़ु थी मुझे उल्टा देखा तो चाहिदा पे कमी कमी जाटा हुए तुम प्रति क्षेत्र में तुम यहाँ देखी पारे यहाँ जेहतु व्यक्तिगत चाहिदा सूची नेक्स्ट पे तुम रहा व्यक्तिगत चाहिदा रेखा जिते बड़े ये जो चाहिदा सूचीटा को आम गोटे रेखाचित्र ग्राफ पेपर बुझी आमर जो रही कौन बिंदु रेखा पत्र जहाँ को मैंने ग्राफ पेपर बोली कहे तो ग्राफ पेपर जो आमको रिप्रेजेंट करे दर्शाए से पे कहते कौन ना चाहिदा रेखा बुझिपाल चाहिदा रेखा व्यक्तिगत चाहिदा रेखा बोली कहुए जिते जिते जदि गोटे साधारण क्वेश्चन आसबन पे मैं आगुआ कहीदे क्वेश्चन एथर आसेनि कि जदि पे क्वेश्चन आसगला एथर ना तो तुम लिखिपार ये हालांकि चाहिदा सूची क्या कहते जितेबाला गोटे व्यक्तिगत जितेबाला चाहिदा आमर सूचीटा को आमर बिंदु रेखापत्र ग्राफ पेपर जो ग्राफ कागज जो अंकन कराए ताको पे व्यक्तिगत चाहिदा रेखा कहुए बुझे ना बुझे चाहिदा रेखा कहते तेणु ये तुम देख
ସେପଟେ ତୁମର ଯେମିତିକା ତୁମର ସବୁ ରହିଲା କ'ଣ ଆମର ଯେଉଁ ସବୁ ଲିଷ୍ଟଟା ଥିଲା ନା, ଯେଉଁ ଆମର କେତେ ଟଙ୍କାରେ କେତେ ଜିନିଷ କିଣିବ, ତାହେଲେ ସେଠାକୁ ଡିମାଣ୍ଡରେ ଯେଉଁ ଆମର ରହିଲା, ଯେଉଁ ଚାହିଦା ରେଖା ରହିଲା, ସେ ଡିମାଣ୍ଡ ଲାଇନ୍ ଯେଉଁ ରହିଲା, ସେଥିରେ ଯେତେବେଳେ ପିଲା ଦର୍ଶାଯାଏ, ତ ମୁଁ ପିଲା ପୁରା ଆକ୍ୟୁରେଟଲି କରିଛି ବୋଲି ଏଇଭଳିଆ ପିଲା ତୁମର ଚିତ୍ରଟା ହେଇଛି, ମନେ ରଖ ଏଇଭଳିଆ ତୁମର କ'ଣ ହେଇଛି, ବାଁରୁ ପିଲେ ତଳକୁ ଦେଖ, ଡାହାଣକୁ ପିଲେ ପୁରାପୁରି ଯାଇଛି ଆଉ ନିମ୍ନଭୂମିକୁ ହେଇଛି। ଆଚ୍ଛା, ଏଇଠୁ ପିଲେ ତୁମେ ଦେଖ, ମୁଁ ଏଇଟାକୁ ବଡ଼ କରିଦେଉଛି ଏବେ, ତୁମେ ଆରାମସେ ଦେଖିବ ପିଲେ, ଦେଖ ଏଇ ଯେଉଁ ପୁରା ରହିଲା ତୁମର ଚାହିଦା ରେଖାଟା ତୁମର ଏବେ ରହିଛି, ଦେଖ ଏଇ ଚାହିଦା ରେଖାରେ ତୁମେ ଗୋଟେ ଜିନିଷ ମାର୍କ କର, ମୁଁ ପୁରା ବିନ୍ଦୁ ଦେଇଦେଇକି ପୁରା ଏଇଟା ମୁଁ ଆକ୍ୟୁରେଟ୍ ମାପି ଚୁପି ପିଲେ କରିଛି, ବୁଝିପାରୁଛ, ତୁମେ ବହିରେ ପିଲେ ପୁରା ଏମିତି ସି ଭଳିଆ ତୁମର ଦେଇଦେଇଥାଏ, କିନ୍ତୁ ଏଇଟା ମୁଁ ପୁରା ମାପିକି କରିଛି ବୋଲି ତୁମକୁ ଏମିତି ଦେଖାଯାଉଛି। ତ ଜଣେ ଦେଖିଲେ ତଳକୁ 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 ଏମିତି କ'ଣ ହେଉଛି, ଚାହିଦା ରେଖା ପିଲେ ତଳକୁ ତଳକୁ ଯାଉଛି, ତ ତଳକୁ ତଳକୁ ଦେଖ ଯେପର୍ଯ୍ୟନ୍ତ ତୁମର ଯେଉଁ ବ୍ଲୁ କଲର୍ ରେଖାଟା ଅଛି ସେତିକି ହେଲା ଆମର ମାପ ଅନୁସାରେ ହେଇଛି, ତାପରେ ଯଦି ଆହୁରି ଦର କମିବ ତାହେଲେ ଚାହିଦାଟା ଆହୁରି ବଢ଼ିବ, ତ ଡଟ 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 ଦେଇକି ମୁଁ ସେଟା ଆଗକୁ ନେଇଛି। ଆଉ ମୁଁ ତୁମକୁ କହିଥିଲି ଯେ ଏଇଟା ଏକ୍ସ ଅକ୍ଷ ସହିତ ପିଲେ ଲାଗିଲେ କି ଯାଇପାରେ, କିନ୍ତୁ ଏକ୍ସ ଅକ୍ଷ ତଳକୁ କେବେ ଯିବନି, କାହିଁକି ତଳକୁ ପିଲେ ଯାଏନି, କାରଣ ଏକ୍ସ ଅକ୍ଷ ତଳକୁ ଯଦି ପିଲେ ସେଇଟା ପଳେଇବ ତାହେଲେ ଋଣାତ୍ମକ ହେଇଯିବ, ବୁଝିପାରୁଛ ନା, ବୁଝେ, ଆମର ଯେଉଁ ଏକ୍ସ ଆକ୍ସିସ୍ ରହିଲା ଆଉ ୱାଇ ଆକ୍ସିସ୍ ରହିଲା, ଏ ଦୁଇଟା ଜାଗାର କାମ ପିଲେ କ'ଣ, ଏଇ ୱାଇ ଆକ୍ସିସ୍ ଆଉ ଏକ୍ସ ଆକ୍ସିସ୍ର କାମ କ'ଣ ନା, ଏକ୍ସ ଆକ୍ସିସ୍ରେ ସବୁ ଧନାତ୍ମକ ଏପଟେ ରହିବ ସବୁ ଜିନିଷ ଧନାତ୍ମକ ସଂଖ୍ୟା, ୱାଇ ଆକ୍ସିସ୍ ସବୁ ଧନାତ୍ମକ ସଂଖ୍ୟା ରହିବ, ଆଉ ଯଦି ଏଇ ରେଖାଟିକୁ ୱାଇ ଏକ୍ସ ଏକ୍ସ ଯଦି ଏପଟକୁ ମୁଁ ଟାଣିଥାନ୍ତି କୁଆଡ଼େ ବାଁ ପଟକୁ ଯଦି ଟଣା ହେଇଥାନ୍ତା ତାହେଲେ ସେଠି ସବୁ ନେଗେଟିଭ୍ ରହିଥାନ୍ତା, ଆଉ ୱାଇ ଆକ୍ସିସ୍ଟା ଯଦି ତଳକୁ ଆହୁରି ଯାଇଥାନ୍ତା ତାହେଲେ ପିଲେ ସେଟା ନେଗେଟିଭ୍ ହେଇଥାନ୍ତା। ତେଣୁ ଯେତେବେଳେ ଏଇ ଯେଉଁ ଡିମାଣ୍ଡ ରେଖାଟା ବା ଯେଉଁ ଚାହିଦା ରେଖା ହେଲା ଯଦି ସେଇଟା ଏକ୍ସ ଆକ୍ସିସ୍କୁ ଟଚ୍ କରୁଛି ତାହେଲେ ପିଲେ ଆମର ଦରଟା ପିଲେ ଶୂନ ହେଉଛି, ବୁଝ ଜିନିଷଟା, ଦରଟା ଶୂନ ହେବ, ଆଉ ଯେତେବେଳେ ସେଇଟା ଏକ୍ସ ଆକ୍ସିସ୍ରୁ ଆହୁରି ତଳକୁ ପିଲେ ଯିବ, ଏକ୍ସ ଆକ୍ସିସ୍ରୁ ଯେତେବେଳେ ଆହୁରି ତଳକୁ ଯିବ ତା'ମାନେ ଦରଟା ପିଲେ ନେଗେଟିଭ୍ ହେବ। ତୁମେ ଚିନ୍ତା କର, ଦର କେବେ କ'ଣ ନେଗେଟିଭ୍ ହେବ, କେବେ ହେବ ନା, କେହି ତ କହିବେନି ଯେ ମୋତେ ପଇସା ଦେ, ମାନେ ମୁଁ ତୋତେ ପଇସା ଦେଉଛି ତୁମ ଜିନିଷଟା ନେଇଯା, ଏମିତି ତ ପିଲେ କେଉଁ ଦୋକାନରେ ହୁଏନି। ତୁମେ ଗୋଟେ ଦୋକାନକୁ ଯିବ ଆଉ ସେ ତୁମକୁ କହିବ ଯେ ମୋ ପାଖରେ ଗୋଟେ ମୋବାଇଲ୍ ଫୋନ୍ଟେ ଅଛି, ଏ ମୋବାଇଲ୍ ଫୋନ୍ ବଦଳରେ ମୁଁ ତୋତେ କେତେ ଟଙ୍କା ଦେଉଛି ନା, 1000 ଟଙ୍କା ଦେଉଛି ଆଉ ତୁ ମୋବାଇଲ୍ ଫୋନ୍ଟା ନେଇଯା, ସେମିତି ତ କେବେ ହେବ ନା, କେବେ ହେବ କି, ସେମିତି କେବେ ହୁଏନି, କେଉଁ ଦୋକାନୀମାନଙ୍କରେ ସେଇ ଜିନିଷଟା ହୁଏ ନାହିଁ। ତେଣୁ ସବୁବେଳେ ମନେ ରଖ, ଏଇଟା କୌଣସି ପ୍ରକାର ପରିସ୍ଥିତିରେ ପିଲେ ଏଇ ଯେଉଁ ଚାହିଦା ରେଖାଟା ପିଲେ ଏକ୍ସ ଅକ୍ଷ ସହିତ ଲାଗେ ନାହିଁ ବା ଏକ୍ସ ଅକ୍ଷକୁ ଆଉ ଟଚ୍ କରିବାକୁ ଛାଡ଼ି ଯାଏନି, କୌଣସି ଜିନିଷର ଦ୍ରବ୍ୟର ଦର ପିଲେ ଜିରୋ କେବେ ହୁଏ ନାହିଁ, କେବେ ହେବ କି, ଜିରୋ ହେବନି ନା, ମାଗଣାରେ କେଉଁ ଜିନିଷ ମିଳିବ, ହଁ କିଛି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଯେଉଁ ଜିନିଷ ରହିଲା ସେମିତି କିଛି ହେଇପାରେ, କିନ୍ତୁ ସେଇଟା ଫ୍ରିରେ ତୁମକୁ ମିଳିବ, କିନ୍ତୁ ଗୋଟେ ଜିନିଷ କିଣିଲେ ହିଁ ମିଳିବ, ଖାଲି ତୁମେ କୁଆଡ଼େ ଗୋଟେ ଜାଗା ତୁମକୁ ମାଗଣାରେ ସବୁ ଜିନିଷ ଦେଇଦେବେ, ଅର୍ଥନୀତିରେ ସେ ଜିନିଷ ପିଲେ ନାହିଁ, ବୁଝ ଜିନିଷଟା, ମାଗଣା ଜିନିଷ ଅର୍ଥନୀତି ଭିତରେ କିଛି ହେଲେ ନାହିଁ। ତେଣୁ ତୁମେ ବୁଝ ଯେ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ଆମର ଏଇ ଯେଉଁ ଚାହିଦା ରେଖାଟା ପିଲେ ମନେ ରଖ, ଏଇ ଚାହିଦା ରେଖାଟା ପିଲେ ଏକ୍ସ ଅକ୍ଷ ଯେଉଁ ତଳ ଅକ୍ଷଟା ରହିଲା ତାକୁ ଟଚ୍ କରିବନି ବା ତାଠୁ ତଳକୁ କେବେ ଯିବ ନାହିଁ, ବୁଝିହେଲା ଜିନିଷଟା, ଏଇଟା ପିଲା ତୁମର ହେଲା ବ୍ୟକ୍ତିଗତ ଚାହିଦା ରେଖା। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି 7978040449 ପାଇଁ ବା ଡେସ୍କ୍ରିପ୍ସନ୍ ବକ୍ସରେ ଅଛି ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ, ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ, ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା, ହଁ ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା, 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା, ଏହାର ଅର୍ଥ ଦିନକୁ ମାତ୍ର 1 ଟଙ୍କା, ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ, ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼୍ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କ୍ଟାକୁ, ସେମାନେ ଯିଏ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି, ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼, ତୁମମାନଙ୍କର ଅପେକ୍ଷାରେ ଏମାନେ ଅଛୁ, ତୁମମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବ ପରେ ଯେଉଁ 365 ଟଙ୍କା ତୁମେ ଦୁଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, 2-3 କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟା ତୁମକୁ ସସନ୍ ମାନେ ରିଟର୍ଣ୍ଣ କରିଦିଆଯିବ, ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ,
ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏ କଥାରେ ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ ସେ 100 ମାର୍କର ଉତ୍ତର ଆମମାନେ ଲେଖିବା ପାଇଁ ଯାଉଛେ, ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମମାନେ। ତେଣୁ ତୁମମାନେ ଯେମିତି କହିଲେ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବୁ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବୁ। ଯଦି ତୁମମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ ସେଥିରେ ମଧ୍ୟ ଜଏନ୍ କରିବୁ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ ବହୁତ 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 ବଢ଼ିଆ ଭାବରେ ତୁମମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା' ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ, ମନ ଦେଇ ପାଠ ପଢ଼ୁଥିଲେ ରହିଲେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।